ପ୍ରତିଦିନ ସକାଳେ ଯେତେବେଳେ ବଜାରର ସଟର ଉଠେ ଗୋଟିଏ ପ୍ରଶ୍ନ ସବୁବେଳେ ସାମ୍ନାକୁ ଆସେ ସେଠାରେ ପ୍ରଥମେ ପହଞ୍ଚିଛି କିଏ? ଆପଣ ନା ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ? ହଁ, ଏହା ଶୁଣିବାକୁ ବହୁତ ସାଧାରଣ ଲାଗିପାରେ, କିନ୍ତୁ ବିକ୍ରୟ ଆଉ ରଣନୀତି ଦୁନିଆରେ ମୋତେ ଲାଗୁଛି ଏହି ଗୋଟିଏ ଉତ୍ତର ହିଁ ପୂରା ଦିନର ଭାଗ୍ୟ ନିର୍ଦ୍ଧାରଣ କରେ। ଆଉ କେବଳ ଦିନର ନୁହେଁ, ମୁଁ କହିବି ବେଳେବେଳେ ପୂରା କ୍ୟାରିୟରର ମଧ୍ୟ। ଏହାକୁ ଆମେ ବ୍ୟବସାୟ ଭାଷାରେ କହୁ ଫର୍ଷ୍ଟ ମୁଭର ଆଡଭାଣ୍ଟେଜ। ପ୍ରଥମେ ପହଞ୍ଚିବାର ଲାଭ? ହଁ, କିନ୍ତୁ ଏହାର ପ୍ରଭାବ କ'ଣ? ଆମେ ଯେତିକି ଭାବୁ ତାଠୁ ବହୁତ ଗଭୀର। ଆଜି ଆମେ ସେହି ଗଭୀରତାକୁ ହିଁ ଟିକେ ଖୋଜିବାକୁ ଯାଉଛୁ। ଆମ ପାଖରେ ବିକ୍ରୟ ରଣନୀତି, ବ୍ୟକ୍ତିଗତ ଅନୁଶାସନ ଆଉ ମନୋବିଜ୍ଞାନ ଉପରେ କିଛି ତଥ୍ୟ ଅଛି ଯାହା ଦେଖାଏ କିପରି ଛୋଟ ଛୋଟ ଅଭ୍ୟାସ ବହୁତ ବଡ଼ ଫଳାଫଳ ଦେଇପାରେ। ଏକଦମ। ପ୍ରସିଦ୍ଧ ଲେଖକ ଶିବ ଖେଡ଼ା କହିଛନ୍ତି, ଜିତୁଥିବା ଲୋକମାନେ ଅଲଗା କାମ କରନ୍ତି ନାହିଁ, ସେମାନେ ଭିନ୍ନ ଢଙ୍ଗରେ କାମ କରନ୍ତି। ତେବେ ଆଜି ଆମର ଲକ୍ଷ୍ୟ ହେଉଛି ସେହି ଭିନ୍ନ ଢଙ୍ଗ ପଛରେ ଥିବା କାରଣଟାକୁ ବୁଝିବା। ଠିକ୍ କହିଲେ। ଆମେ କେବଳ କ'ଣ କରିବାକୁ ହେବ ତାହା ନୁହେଁ, ବରଂ ତାହା କାହିଁକି କାମ କରେ ତାର ମନୋବୈଜ୍ଞାନିକ ଦିଗକୁ ବିଶ୍ଳେଷଣ କରିବା। ଆମେ ଚେଷ୍ଟା କରିବା ସେହି ଛୋଟ ଛୋଟ ପରିବର୍ତ୍ତନଗୁଡ଼ିକୁ ଚିହ୍ନଟ କରିବା ଯାହା ଜଣେ ସାଧାରଣ ସେଲ୍ସମ୍ୟାନକୁ ଜଣେ ଅସାଧାରଣ ପ୍ରଫେସନାଲ କରିପାରେ। ଚମତ୍କାର। ତେବେ ଚାଲନ୍ତୁ ଏକ ବାସ୍ତବ ଘଟଣାରୁ ଆରମ୍ଭ କରିବା। ଆମ ଉଦ୍ୟୋଗରେ ଜଣେ ଦକ୍ଷ ଏବଂ ପରିଶ୍ରମୀ ସେଲ୍ସମ୍ୟାନଙ୍କ କାହାଣୀ ଅଛି। ତାଙ୍କ ପାଖରେ ସବୁ ଗୁଣ ଥିଲା, କିନ୍ତୁ ଗୋଟିଏ ସମସ୍ୟା ଥିଲା। କ'ଣ ସେଇଟା? ସେ ସବୁବେଳେ ଟିକେ ଡେରିରେ ପହଞ୍ଚୁଥିଲେ। ସେ ଭାବୁଥିଲେ, ଆରେ 10-15 ମିନିଟରେ ଆଉ କ'ଣ ବା ଫରକ ପଡ଼ିବ। କିନ୍ତୁ ବାସ୍ତବରେ ସେହି 10-15 ମିନିଟ୍ ହିଁ ସବୁକିଛି ଥିଲା। ଯେତେବେଳେ ସେ ଦୋକାନରେ ପହଞ୍ଚୁଥିଲେ ସେତେବେଳକୁ ଖେଳ ସରିଯାଇଥିଲା। ହଁ, ସେ ଦେଖୁଥିଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ କେବଳ ଅର୍ଡର ନେଇସାରି ନାହାନ୍ତି, ବରଂ ସେମାନଙ୍କର ପ୍ରଡକ୍ଟ ଦୋକାନର ସବୁଠାରୁ ଭଲ ଜାଗାରେ ସଜା ହୋଇ ରହିଛି। ଏହା ଗୋଟେ ମାନସିକ ଏବଂ ଭୌତିକ ସ୍ଥାନ ଦଖଲ କରିବା ଭଳି କଥା। ତାଙ୍କୁ କେବଳ ବଳକା ଅର୍ଡର ହିଁ ମିଳୁଥିଲା। କିନ୍ତୁ ଦିନେ ବାରମ୍ବାର ବିଫଳ ହେବା ପରେ ସେ ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ। ସେ କେବଳ ଶୀଘ୍ର ଉଠିବାକୁ ସ୍ଥିର କଲେ ନାହିଁ, ବରଂ ନିଜର ପୂରା ଦିନଚର୍ଯ୍ୟାକୁ ବଦଳାଇ ଦେଲେ। ହଁ, ଆଉ ଏହି ପରିବର୍ତ୍ତନର ପରିଣାମ କ'ଣ ହେଲା? ପରିଣାମ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେ ପରଦିନ ସକାଳ ଉଠି ଗୋଦାମରେ ସମସ୍ତଙ୍କ ପୂର୍ବରୁ ପହଞ୍ଚିଲେ। ତାଙ୍କ ଗାଡ଼ି ସର୍ବପ୍ରଥମେ ଲୋଡ୍ ହେଲା। ଓହୋ! ସେ ଯେତେବେଳେ ବଜାରରେ ପହଞ୍ଚିଲେ, ଅଧିକାଂଶ ଦୋକାନୀ ନିଜ ଦୋକାନର ସଟର ଖୋଲୁଥିଲେ। ସେ ଦିନର ପ୍ରଥମ ସେଲ୍ସମ୍ୟାନ ଥିଲେ ଯାହାକୁ ସେମାନେ ଦେଖିଲେ। ଆଉ ସେହିଦିନ ସେ ତାଙ୍କ କ୍ୟାରିୟରର ସର୍ବାଧିକ ଅର୍ଡର ପାଇଲେ। ଏଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କେବଳ ଶୀଘ୍ର ପହଞ୍ଚିବାରୁ କ'ଣ ଏତେ ବଡ଼ ପରିବର୍ତ୍ତନ ଆସିପାରେ? ନା ସେହି ବ୍ୟକ୍ତିଙ୍କର ଆତ୍ମବିଶ୍ୱାସରେ କିଛି ପରିବର୍ତ୍ତନ ହେଲା ଯାହା ଦୋକାନୀମାନେ ଅନୁଭବ କଲେ? ଏଇଟା ଗୋଟେ ଚମତ୍କାର ପ୍ରଶ୍ନ। ଦେଖନ୍ତୁ, ଏଠାରେ ଦୁଇଟା କଥା କାମ କରେ। ପ୍ରଥମତଃ, ତାଙ୍କ ନିଜର ଆତ୍ମବିଶ୍ୱାସ। ଯେତେବେଳେ ଜଣେ ଜାଣେ ଯେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସମୟରେ ଅଛି, ତାର ଶରୀର ଭାଷା ବଦଳିଯାଏ। ଠିକ୍। ଦ୍ୱିତୀୟରେ, ଗୋଟେ ମନୋବୈଜ୍ଞାନିକ ସିଦ୍ଧାନ୍ତ ଅଛି। ତାକୁ କୁହାଯାଏ ପ୍ରାଇମେସି ଇଫେକ୍ଟ। ପ୍ରାଇମେସି ଇଫେକ୍ଟ? ପ୍ରାଥମିକତାର ପ୍ରଭାବ। ଏହା ଅନୁସାରେ ଲୋକମାନେ ପ୍ରଥମେ ଦେଖିଥିବା କିମ୍ବା ଶୁଣିଥିବା କଥାକୁ ବେଶୀ ମନେ ରଖନ୍ତି ଆଉ ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଓହୋ! ଯେତେବେଳେ ଜଣେ ଦୋକାନୀ ଦିନର ପ୍ରଥମ ସେଲ୍ସମ୍ୟାନଙ୍କୁ ଭେଟନ୍ତି, ସେହି ବାର୍ତ୍ତାଳାପ ତାଙ୍କ ମନରେ ଗୋଟେ ଗଭୀର ଛାପ ଛାଡ଼ିଯାଏ। ସେତେବେଳେ ଦୋକାନୀଙ୍କ ମନ ଶାନ୍ତ ଥାଏ ଆଉ ସେ ଧ୍ୟାନର ସହ କଥା ଶୁଣିବାକୁ ପ୍ରସ୍ତୁତ ଥାନ୍ତି। ବାଃ, ଏହା ତ ବହୁତ ରୋଚକ। ତେବେ ସେହି ସେଲ୍ସମ୍ୟାନଙ୍କ କାହାଣୀ ଗୋଟେ ଶକ୍ତିଶାଳୀ ଉଦାହରଣ। କିନ୍ତୁ କେହି ଜଣେ କେମିତି ଏହି ସଫଳତାକୁ ବାରମ୍ବାର ପାଇପାରିବ? ହଁ, ସେଇଟା ହିଁ ମୂଳ କଥା। ଆମ ଉତ୍ସରେ ଗୋଟେ 12 ପଏଣ୍ଟର ରଣନୀତିର ତାଲିକା ଅଛି। ଚାଲନ୍ତୁ, ଏହାକୁ କେବଳ ପଢ଼ିବା ନାହିଁ, ବରଂ ଏହାର ପ୍ରତ୍ୟେକ ଅଂଶକୁ ଭଲ ଭାବେ ବୁଝିବା। ନିଶ୍ଚିତ। ଆମେ ଏହାକୁ 3ଟି ଭାଗରେ ବାଣ୍ଟିଦେବା। ପ୍ରଥମଟି ହେଲା ଦିନର ମୂଳଦୁଆ। ଠିକ୍ ଅଛି। ଦ୍ୱିତୀୟଟି ବଜାରରେ କାର୍ଯ୍ୟକାରିତା ଆଉ ତୃତୀୟଟି ନିରନ୍ତର ଉନ୍ନତି। ବହୁତ ବଢ଼ିଆ। ତେବେ ଦିନର ମୂଳଦୁଆରୁ ଆରମ୍ଭ କରିବା। ଏଥିରେ ପ୍ରଥମ 5ଟି ପଏଣ୍ଟ ଆସୁଛି। ପ୍ରଥମ ପଏଣ୍ଟ ହେଲା ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଆଉ ମାନସିକ ସ୍ତରରେ ଦିନର ବିଜୟ ପାଇଁ ପ୍ରସ୍ତୁତ ହେବା। ଏହା ତ ସମସ୍ତେ କୁହନ୍ତି, ଏଥିରେ ନୂଆ କ'ଣ? ଏଥିରେ ନୂଆ କଥା ହେଉଛି ଏହା ପଛର ବିଜ୍ଞାନ। ଏହା କେବଳ ଅଧିକ ସମୟ ପାଇବା ବିଷୟରେ ନୁହେଁ, ଏହା ଡିସିସନ୍ ଫଟିଗ୍ ବା ନିଷ୍ପତ୍ତିଗତ କ୍ଲାନ୍ତିକୁ ହରାଇବା ବିଷୟରେ। ଡିସିସନ୍ ଫଟିଗ୍? ହଁ,
ଆମ ମସ୍ତିଷ୍କର ନିଷ୍ପତ୍ତି ନେବାର କ୍ଷମତା ଗୋଟିଏ ବ୍ୟାଟେରୀ ପରି, ଯାହା ଦିନସାରା ଧୀରେ ଧୀରେ କମିଯାଏ। ସକାଳୁ ମୁଣ୍ଡ ସବୁଠୁ ଶାନ୍ତ ଆଉ ଶକ୍ତିଶାଳୀ ଥାଏ। ସେହି ସମୟରେ ଯଦି ଦ୍ୱିତୀୟ ପଏଣ୍ଟ ଅନୁଯାୟୀ ଷ୍ଟ୍ରାଟେଜିକ୍ ବିଟ୍ ପ୍ଲାନିଂ ଆଉ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଏ, ତେବେ ଦିନର ସବୁଠୁ ଜଟିଳ କାମଟି ଆଗୁଆ ସରିଯାଏ। ବୁଝିଲି। ଅର୍ଥାତ୍